ବିଜେପି କଂଗ୍ରେସ ତାଙ୍କର ଟିକେଟ୍ ଘୋଷଣା କରିଛନ୍ତି, ଅନ୍ୟପଟେ ବିଜେପି ଦ୍ୱନ୍ଦ୍ୱ ରହିଛି ଯେ କାହାକୁ ଟିକେଟ୍ ଦେବ ବିଧାୟକ ପ୍ରାର୍ଥୀ ପାଇଁ। ଅନ୍ୟପଟେ ଦେଖନ୍ତୁ ଯେତେବେଳେ ବିଜେପି ଆଜି ପ୍ରଥମ ନାମାଙ୍କନ ପତ୍ର ଦାଖଲ କରିଛି, ଆଉ ଏବେ ଯିଏ ରହିଛନ୍ତି ବିଧାୟକ ପ୍ରାର୍ଥୀ ପ୍ରଦୀପ ପୁରୀ ସେ ମଧ୍ୟ ଶପଥ ପଡ଼ିଛନ୍ତି। ଆଉ ଏଠି ଗୋଟେ ବିରାଟ ବିଜେପି କର୍ମୀ ବା ବିଜେପି ନେତାଙ୍କ ସମ୍ମିଳନୀ ହେବ ସେଠି ସମାବେଶ ପରେ ଏଠିକୁ ଦୁଇ କେନ୍ଦ୍ରମନ୍ତ୍ରୀ ମଧ୍ୟ ଏଠିକୁ ପହଞ୍ଚିକି ସେ ଲୋକଙ୍କୁ ଉଦ୍ବୋଧନ ଦେବେ। ଏଠୁ ବିରାଟ ରାଲି ବାହାରିକି ଉପଜିଲ୍ଲାପାଳ ଅଫିସ୍କୁ ପହଞ୍ଚିବେ ଆଉ ସେଠି ନାମାଙ୍କନ ପତ୍ର ଦାଖଲ କରିବେ। ଆପଣ ଦେଖୁଥିବେ ବିଜେପିର ସମସ୍ତ ବିଧାୟକ ସାଂସଦ ପହଞ୍ଚିଛନ୍ତି, ଅନ୍ୟପଟେ ଦୁଇ କେନ୍ଦ୍ରମନ୍ତ୍ରୀ ମଧ୍ୟ ଏଠିକୁ ପହଞ୍ଚୁଛନ୍ତି। ଆପଣ ଦେଖୁଥିବେ କେଉଁ ହିସାବରେ ଲୋକଙ୍କ ବିଜେପି କର୍ମୀ ବା ଲୋକଙ୍କ ଗହଳି ଜମୁଛି କାହିଁକିନା ଦେଖନ୍ତୁ ଇଏ ହେଉଛି ଶାସ୍ତ୍ରୀ ଛକ, ଏଠି ଗୋଟେ ସ୍ୱାଗତ ଅଛି। ଏଠି ପହଞ୍ଚିଲା ପରେ ରାଲି ହେବ, ରାଲି ହେବ, ରାଲି ପରେ ନାମକରଣ ପତ୍ର ଦାଖଲ କରିବେ। ଆପଣ ଦେଖୁଥିବେ ଏଇ ଯେଉଁ ଦେଖୁଥିବେ ଚିତ୍ର, ଇଏ ହେଉଛି ସ୍ୱାସ୍ଥ୍ୟକର ଏଠି କିଭଳି ବିଜେପିର ପ୍ରାର୍ଥୀ ପ୍ରଦୀପ ପୁରୀଙ୍କୁ କିଭଳି ଲୋକଙ୍କ ସମର୍ଥନ ମିଳୁଛି, କିଭଳି ବିଜେପିଙ୍କ ମନରେ ଉତ୍ସାହ ଭରିଛି ଉପନିର୍ବାଚନରେ ଧାମନଗର ଭଳି। ଏଠି ମଧ୍ୟ ପଦପୁରରେ ମଧ୍ୟ ସମାନ ଫଳାଫଳ ଅଧିକ ପରିମାଣରେ ବିଜୟ କରିବେ ବୋଲି ସାର୍ ଗୋଟେ ଆଶା ରଖିଛି। ଆପଣ ଦେଖନ୍ତୁ ଏ ଚିତ୍ର ଦେଖୁଥିବେ କିଭଳି ପୁରା ପୁରା ଖଚା ଖଚ, ପାଖାପାଖି 5000 ଅଧିକ ଲୋକଙ୍କ ସମାଗମରେ, ବିଜେପି କର୍ମୀଙ୍କ ସମାଗମରେ ଇଏ ବିରାଟ ରାଲି କରାଯିବ। ରାଲି ପରେ ନାମାଙ୍କନ ପତ୍ର ଦାଖଲ କରିବେ। ଆମ ସହିତ ଅଛନ୍ତି ଦେବଗଡ଼ ବିଧାୟକ ସୁବାସ ପାଣିକେ, ତାଙ୍କର ପ୍ରତିକ୍ରିୟା ରଖିବା ଯେ କିଭଳି ଗୋଟିଏ ପଟ ଷ୍ଟ୍ରାଟେଜି ହେଉଛି। ଆଜ୍ଞା କ'ଣ କହିବେ, ଦେଖୁଛୁ ଆଜି ପ୍ରଦୀପ ପୁରୋହିତ ନାମାଙ୍କନ ପତ୍ର ଦାଖଲ କରିବେ, ହଜାର ହଜାର ଲୋକଙ୍କ ସମର୍ଥନ ରହିଛି ଆପଣଙ୍କ ପ୍ରାର୍ଥୀଙ୍କ ପାଇଁ, କ'ଣ ବିଜେପି ଷ୍ଟ୍ରାଟେଜି ରଖୁଛି? ଦେଖନ୍ତୁ ଭାରତୀୟ ଜନତା ପାର୍ଟି ବିଜେପି ବର୍ତ୍ତମାନ ଷ୍ଟ୍ରାଟେଜି ରଖିଛି ପଦମପୁର ଉପନିର୍ବାଚନରେ ସୁନିଶ୍ଚିତ ଭାବରେ ଜିତିବ, କାହିଁକିନା ଏଠି ଲୋକ ସମର୍ଥନ ଆଜି ପୁରା ଜିଲ୍ଲାରେ ପଦମପୁର ଏରିଆରେ ଆଜି ପୁରା ସମର୍ଥନ ରହିଛି। ଆଉ ଆମର ଏଠି ସମସ୍ତ କାର୍ଯ୍ୟକର୍ତ୍ତା ମଧ୍ୟ ଆସିକରି ଏଠି କେମିତି ଭାବରେ ଜିତିବ, ସାରା ଓଡ଼ିଶାର ଆମର ପଶ୍ଚିମ ଓଡ଼ିଶାର କାର୍ଯ୍ୟକର୍ତ୍ତା ବିଧାୟକମାନେ ଆସିକି ସମସ୍ତଙ୍କ ପ୍ରଚେଷ୍ଟାରେ ଏ ଅଞ୍ଚଳରେ ସୁନିଶ୍ଚିତ ଭାବରେ ଯେମିତି ଧାମନଗରରେ ଜିତିଲା ବିଜେପି ସେଭଳିଆ ଆଜି ପଦ୍ମପୁର ଉପନିର୍ବାଚନରେ ସୁନିଶ୍ଚିତ ଭାବରେ ବିଜେପି ଜିତିବ, ତେଣୁ ସନ୍ଦେହ ନାହିଁ। ଆଦିବାସୀ ନେତାଙ୍କ ପ୍ରତିକ୍ରିୟା ରଖିବେ। ଆଜ୍ଞା କ'ଣ କହିବେ, ପ୍ରଦୀପ ପୁରୋହିତ ଉପନିର୍ବାଚନରେ ବିଧାୟକ ପ୍ରାର୍ଥୀ ଏବେ ଉଠୁଛନ୍ତି, କେମିତି ଇଏ ଚିତ୍ର ଦେଖିଲେ ଆପଣଙ୍କୁ କେମିତି ଲାଗୁଛି, ସମର୍ଥନ କେମିତି ରହିଛି? ଦେଖନ୍ତୁ ପଦମପୁରରେ ଆଜି ଆମର ଯେଉଁ ପ୍ରାର୍ଥୀ ପ୍ରଦୀପ ପୁରୋହିତ ଅଛନ୍ତି, ଏ ଗତ ଦିନରେ 2014 ବି ବିଧାୟକ ଥିଲେ ଏବଂ ଆମେ ତାର ଦୃଢ଼ ନେତୃତ୍ୱ ବିଧାନସଭାରେ ଦେଖିଛୁ। ଏ ଅଞ୍ଚଳର ସମସ୍ୟା ବିଷୟକୁ ନେଇକିନା ସେ ବିଧାନସଭା ପର୍ଯ୍ୟନ୍ତ ସ୍ୱର ଉତ୍ତୋଳନ କରିଛନ୍ତି। ଏ ଅଞ୍ଚଳବାସୀ ଭଲ ଭାବରେ ଅବଗତ ଅଛନ୍ତି କି ପ୍ରଦୀପ ପୁରୋହିତ ଜଣେ ଦୃଢ଼ ସଂଗଠକ, ଜଣେ ମଜବୁତ ନେତା। ସେ ଅଞ୍ଚଳର ସମସ୍ୟାର ସମାଧାନ କରିବାକୁ ହେଲେ ପ୍ରଦୀପ ପୁରୋହିତ ଭଳି ନେତୃତ୍ୱର ଆବଶ୍ୟକତା ଅଛି ଏବଂ ଲୋକ ପରିବର୍ତ୍ତନ କରିବା ପାଇଁ ଚାହୁଁଛନ୍ତି। ଖାଲି ଏଠି ପରିବର୍ତ୍ତନ ନୁହଁ, ସାରା ଓଡ଼ିଶାରେ ଆଜି ପଦମପୁରରୁ ପରିବର୍ତ୍ତନ, ସାରା ଓଡ଼ିଶାରେ ପରିବର୍ତ୍ତନ ହେବ ଏବଂ ଭାରତୀୟ ଜନତା ପାର୍ଟିର ସରକାର ଆଗାମୀ ଦିନରେ ହେବ। ଇଏ ବର୍ତ୍ତମାନ ଯେଉଁ ଉପନିର୍ବାଚନ ଅଛି, ଏ ଉପନିର୍ବାଚନରେ ଅଞ୍ଚଳବାସୀ ଅଲରେଡ଼ି ମନସ୍ଥ କରିଦେଲେଣି, ଆମର ଆରମ୍ଭ ହୋଇଗଲାଣି ଉପନିର୍ବାଚନ। ଆମର ଯେଉଁ ଧାମନଗର ଉପନିର୍ବାଚନ ହୋଇଛି, ସେ ଧାମନଗରରୁ ଏ ଓଡ଼ିଶାବାସୀ ବର୍ତ୍ତମାନ ଚିନ୍ତା କଲେଣି, ସାରା ଓଡ଼ିଶାରେ ପରିବର୍ତ୍ତନ ହେବ, ପଦମପୁରରେ ବି ଏ ପରିବର୍ତ୍ତନ ହେବ। ନିଶ୍ଚୟ ପ୍ରଦୀପ ପୁରୋହିତଙ୍କୁ ଲୋକ ଭୋଟ ଦେବେ, ତାଙ୍କ ସପକ୍ଷରେ ଅଛନ୍ତି, ସମସ୍ତେ ଆଲୋଚନା କରୁଛନ୍ତି। ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟିକୁ ସେମାନେ ଭୋଟ ଦେବେ ଏବଂ ଏଠି ପ୍ରଦୀପ ପୁରୋହିତ ନିଶ୍ଚୟ ବିଜୟ ଲାଭ କରିବେ। ଗୋଟେ ବିରୋଧୀ ଦଳ ନେତାଙ୍କ ପ୍ରତିକ୍ରିୟା ରଖିବା। ଆଜ୍ଞା ଦେଖୁଛୁ ଇଏ ଲୋକଙ୍କ ଏତେ ସମାଗମ, ହଜାର ହଜାର ଲୋକଙ୍କ ସମାଗମ, ହଜାର ହଜାର ଲୋକଙ୍କ ସମାଗମ, ୟାକୁ ଆପଣ କେମିତି ଦେଖୁଛନ୍ତି, କେତେ ସମର୍ଥନ ରହିଛି ପ୍ରଦୀପ ପୁରୋହିତଙ୍କ? ଆମ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ପ୍ରତି ଏଇଟା ଗୋଟେ ସ୍ୱତଃପୂର୍ବକ ଜନସମର୍ଥନ ବୋଲି ମୁଁ ଭାବୁଛି। ଆଜି ଆହୁରି ଲୋକ ଆସିବେ, ୟାର ଦ୍ୱିଗୁଣିତ ଲୋକ ହେବେ। ଯେଉଁ ଖବର ମିଳୁଛି ଅନ୍ୟାନ୍ୟ ଜାଗାରୁ ଲୋକ ଆସିବାର, ଏହାର ଦ୍ୱିଗୁଣିତ ଲୋକ ହେବେ ବୋଲି ମୁଁ ଆଶା କରୁଛି। ଆଉ କିଛି ସମୟ ପରେ ଦୁଇ କେନ୍ଦ୍ରମନ୍ତ୍ରୀ ପହଞ୍ଚିବେ ଧାମନଗରରେ, ଯେଉଁ ଫଳାଫଳ ଥିଲା ଏଠି କେମିତି ଫଳାଫଳ ବୋଲି ଆପଣଙ୍କୁ ଆଶା ଲାଗୁଛି? ମନ୍ତ୍ରୀ ପହଞ୍ଚିବେ, ଆମର ପର୍ଯ୍ୟବେକ୍ଷକ ବି ଦୁଇ ଜଣ ଯାକ ପହଞ୍ଚିବେ। ଆମେ ଏଇଟାକୁ ରାଷ୍ଟ୍ରୀୟ ସ୍ତରରେ ଏକ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ହିସାବରେ ବିଚାର କରାଯାଉଛି। ଫଳାଫଳ କେମିତି ଆପଣଙ୍କୁ ଆଶା ଲାଗୁଛି? ଆମେ ନିଶ୍ଚିତ ବିଜୟରେ ଅଛୁ,
ବ୍ୟବଧାନ ବେଶୀରୁ ବେଶୀ କରିବା ପାଇଁ ଆମେ ଚେଷ୍ଟାରେ ଅଛୁ। ଦେଖୁଥିଲେ ନିବେଦିତା ଜୋଶରେ ପ୍ରତିକ୍ରିୟା ରଖୁଥିଲା, କେଉଁଠି ନା କେଉଁଠି ଅଧିକ ଉତ୍ସାହ ଭରିଛି। ଯେଉଁଥିରେ ଦେଖୁଥିଲେ ଆପଣ ବିଜେପିଙ୍କ ଯେଉଁ ସମାଗମ ବଢ଼ୁଛି, ବିଜେପିର ଯେଉଁ ହିସାବରେ ଲୋକଙ୍କ ଯେଉଁ ଅଧିପ୍ରଚୁର ଯେଉଁ ସମର୍ଥନ ଅଛି, ଇଏ କେଉଁଠି ନା କେଉଁଠି ପଦ୍ମପୁରରେ ମଧ୍ୟ ଧାମନଗର ବୋଲି ସମାନ ଅଧିକ ଢଙ୍ଗରେ ଅଧିକ ମାର୍କରେ ମଧ୍ୟ ବିଜୟ କରିବେ ବୋଲି କୁହାଯାଉଛି। ତ ଇଏ କେଉଁଠି ନା କେଉଁଠି ବଡ଼ ଇଫେକ୍ଟ କରିପାରେ ବିଜେଡ଼ିକୁ, କାହିଁକିନା ଆପଣ ଦେଖନ୍ତୁ ବର୍ତ୍ତମାନ ସମୟରେ ବିଜେଡ଼ି ତା'ର ପ୍ରାର୍ଥୀ କାହାକୁ ଦେବ, ଇଏ ବର୍ତ୍ତମାନ ସବୁ ଦ୍ୱନ୍ଦ୍ୱ ରହିଛି। ଅନ୍ୟପଟେ ବିଜେପି ପ୍ରାର୍ଥୀ ଘୋଷଣା କରିସାରିଛି, ଆଜି ନାମାଙ୍କନ ପତ୍ର ଦାଖଲ କରିଛି।